ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଚାର୍ଯ୍ୟ ଆଶିଷ ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ସ୍ୱାଗତ ଜଣାଉଛି ଆଖି ଉତ୍କଳ ୟୁଟ୍ୟୁବ୍ ଚ୍ୟାନେଲରେ। ଦର୍ଶକ ବନ୍ଧୁ, ଆଜି ଆମେ ଆଲୋଚନା କରିବା କର୍କଟ ରାଶି। କର୍କଟ ରାଶିର ଆମେ ତ୍ରୈମାସିକ ରାଶିଫଳ ବିଷୟରେ ଜାଣୁଛେ, ଏପ୍ରିଲ, ମେ ଏବଂ ଜୁନ୍ ମାସ। ଏ ବର୍ଷ 2025ର ଆପଣଙ୍କର ଏପ୍ରିଲ ମାସ, ମେ ମାସରେ ଏବଂ ଜୁନ୍ ମାସକୁ ଯଦି ମୁଁ ବିଚାରକ ପରିସରକୁ ନେବି, ଆପଣଙ୍କର ରାଶି ସ୍ଥାନରେ କର୍କଟ ସ୍ଥାନରେ ମଙ୍ଗଳଙ୍କର ସ୍ଥିତି ରହିଛି, ନିଚ ଅବସ୍ଥାରେ ମଙ୍ଗଳ ରହିଛନ୍ତି। ମଙ୍ଗଳ ରକ୍ତଜନିତ ସମସ୍ୟା ଦେଇଥାନ୍ତି। ଲଗ୍ନ ସ୍ଥାନରେ ରହିବା ଏକ ଦୁର୍ଭାଗ୍ୟର ସ୍ଥିତି ଆସିଥାଏ। ମଙ୍ଗଳ ଅତ୍ୟନ୍ତ ଯୋଗକାରକ ହୋଇଥାନ୍ତି କର୍କଟ ରାଶିରେ। ଏପରି ଏକ ସ୍ଥିତିରେ ମଙ୍ଗଳ ରହିବା ଆପଣଙ୍କୁ ସ୍ୱାସ୍ଥ୍ୟଗତ ସମସ୍ୟା ଆଣିବା ସହିତ ମାନସିକ କଷ୍ଟ, ଶାରୀରିକ କଷ୍ଟ ମଧ୍ୟ ଦେଇଥାଏ। ଆପଣ କୌଣସି ପ୍ରକାର ଆକ୍ସିଡେଣ୍ଟର ସମସ୍ୟା ଆପଣ ପାଇପାରନ୍ତି। ଆକ୍ସିଡେଣ୍ଟର ଯୋଗ ମଧ୍ୟ ରହିଛି। ଆପଣ କୌଣସି ଯାନବାହନକୁ ତୀବ୍ର ଗତିରେ ଚଳାନ୍ତୁ ନାହିଁ, ସାବଧାନତା ଅବଲମ୍ବନ କରନ୍ତୁ, ନିଶ୍ଚିତ ଭାବରେ ଭଲ ରହିବ। ଏ ସମୟକୁ ଯଦି ବିଚାର କରିବା, ଆପଣ ଯଦି କୌଣସି ରୋଗ ବ୍ୟାଧିରେ ପଡ଼ିଛନ୍ତି, ସଚେତନ ହୁଅନ୍ତୁ, ନଚେତ ଏ ମାସଟି ଆପଣଙ୍କ ପାଇଁ ଅତ୍ୟନ୍ତ କଷ୍ଟକାରୀ ହୋଇପାରେ। କର୍କଟ ରାଶି ପାଇଁ ମଙ୍ଗଳଙ୍କ ସ୍ଥିତି ଆଦୌ ଶୁଭକର ନୁହେଁ। ମଙ୍ଗଳ ଅତ୍ୟନ୍ତ ଭାବରେ କଷ୍ଟମୟ ସ୍ଥିତିରେ ରହିଛନ୍ତି, ନିଚ ଅବସ୍ଥାରେ ରହିଛନ୍ତି ମଙ୍ଗଳ। ଯଦି ଆପଣଙ୍କର ଧନ ସ୍ଥାନକୁ ବିଚାର କରିବି, ଫ୍ୟାମିଲି ହାଉସ୍କୁ ବିଚାର କରିବି, ଆପଣଙ୍କର ଫ୍ୟାମିଲିର ଅଧିପତି ହେଉଛନ୍ତି ନିଜେ ରବି, ଯାହାକି ବର୍ତ୍ତମାନ ସମୟରେ ଆପଣଙ୍କର ସୁନ୍ଦର ସ୍ଥିତିରେ ସଞ୍ଚାର କରୁଛନ୍ତି। ଦଶମ ସ୍ଥାନରେ ଉଚ୍ଚ ଅବସ୍ଥାରେ ଅଛନ୍ତି ମେଷ ରାଶିରେ। ଏପରି ଏକ ସ୍ଥିତି ଆପଣଙ୍କର ପାରିବାରିକ ଜୀବନକୁ ଉଚ୍ଚ କୋଟିର ନେଇପାରେ। ପରିବାରରେ ଯଦି କିଛି ସମସ୍ୟା ରହିଛି, ମନାନ୍ତର ମତାନ୍ତର ରହିଛି, ମତ ପାର୍ଥକ୍ୟ ରହିଛି, ତା ଦୂରୀଭୂତ ହେଇଯିବ। ରବିଙ୍କର ଏପରି ଏକ ସୁନ୍ଦର ସ୍ଥିତି ଆପଣଙ୍କର ଫାଇନାନ୍ସିଆଲି ଆପଣଙ୍କୁ ବହୁତ ଷ୍ଟେବୁଲ୍ କରିବା ସହିତ ଆଗକୁ ମଧ୍ୟ ଏକ ସୁନ୍ଦର ଅପରଚ୍ୟୁନିଟି ମଧ୍ୟ ପ୍ରଦାନ କରିବ। ପରିବାରରେ ଆପୋଷ ବୁଝାମଣା ରହିବ, ଉନ୍ନତି ରହିବ। ପରିବାରରେ ଆପଣ ଏକତ୍ରିତ ହୋଇ କୌଣସି ନୂତନ କାର୍ଯ୍ୟ କରିବା ପାଇଁ ସଂକଳ୍ପବଦ୍ଧ ହୋଇପାରନ୍ତି, ଯାହାକି ଏକ ସୁନ୍ଦର ସମୟ ରହିଛି। ଯଦି ଆପଣଙ୍କର ଚତୁର୍ଥ ସ୍ଥାନକୁ ବିଚାର କରିବି, ତୁଳା ରାଶି, ରାଶାଧିପତି ମୀନ ରାଶିରେ ଅଛନ୍ତି, ଭାଗ୍ୟ ସ୍ଥାନରେ ଅଛନ୍ତି, ଭୂମି କ୍ରୟ କରିପାରନ୍ତି, ଆପଣ କୌଣସି ଯାନବାହନ କ୍ରୟ କରିପାରନ୍ତି। ସୁଖ, ସମୃଦ୍ଧି, ପ୍ରତିଷ୍ଠା, ଯଶ, ମାନ, ସମ୍ମାନ ମଧ୍ୟ ଆପଣଙ୍କୁ ପ୍ରାପ୍ତ ହେବ। ସମୟ ଅତ୍ୟନ୍ତ ସୁନ୍ଦର ରହିଛି। ଯଦି ନିଜର ମାଙ୍କ ସହିତ କିଛି ବଚସା ହେଇଛି କିମ୍ବା ମାଙ୍କ ସ୍ୱାସ୍ଥ୍ୟରେ କିଛି ସମସ୍ୟା ରହିଛି, ତାହା ଦୂରୀଭୂତ ହେବ। ସୁନ୍ଦର ସମୟ ରହିଛି ଆପଣମାନଙ୍କ ପାଇଁ, ଅତ୍ୟନ୍ତ ଶୁଭ ରହିଛି ସମୟ। ଯଦି ଉଚ୍ଚ ଶିକ୍ଷାକୁ ବିଚାର କରିବି, କର୍କଟ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆପଣ ବହୁତ କନଫ୍ୟୁଜନର ସ୍ଥିତି ଉପୁଜିପାରେ। ପଞ୍ଚମ ସ୍ଥାନ ଦୁର୍ବଳ ସ୍ଥିତିରେ ରହିଛନ୍ତି, ପଞ୍ଚମାଧିପତି ଦୁର୍ବଳ ଅଛନ୍ତି। ଏପରି ଏକ ସ୍ଥିତିରେ ସମସ୍ୟା ଆସିପାରେ, ସମସ୍ୟା ବଢ଼ିପାରେ। ତେବେ ନିଜର ଡିସିସନ୍ ନିଜର ଗୁରୁ କିମ୍ବା ନିଜର ପିତାମାତାଙ୍କ ଠାରୁ ଆପଣ ସତ୍ ମାର୍ଗ ଏବଂ ତାଙ୍କ ସହିତ ଡିସ୍କସନ୍ କରିକି ଏକ ମାର୍ଗ ଚୟନ କରନ୍ତୁ, ସେଥିରେ ଆପଣଙ୍କର ଆଗାମୀ ଭବିଷ୍ୟତ ଉଜ୍ଜଳ ରହିବ। ପଞ୍ଚମ ସ୍ଥାନ ଏ ସମୟରେ ଅତ୍ୟନ୍ତ ଖରାପ ରହିଛି। ଏପରି ଏକ ସ୍ଥିତିରେ ଆପଣ ଯାହା ବି ପରିଶ୍ରମ କରୁଛନ୍ତି ସେଭଳି ମଧ୍ୟ ରେଜଲ୍ଟ ନ ପାଇପାରନ୍ତି। ତେଣୁ ମନମୁଣା କରନ୍ତୁନି, ପରିଶ୍ରମ କରନ୍ତୁ, ଧୈର୍ଯ୍ୟ ରଖନ୍ତୁ, ନିଶ୍ଚିତ ଭାବରେ ଆପଣଙ୍କ ଭାଗ୍ୟ ଆପଣଙ୍କୁ ସପୋର୍ଟ କରିବ, ଉନ୍ନତି ଏବଂ ପ୍ରଗତି ଆପଣଙ୍କୁ ମିଳିବ। ପରିଶ୍ରମର ଫଳ କେହି ବି ନେଇନଥାନ୍ତି, କାରଣ ଶନି ଭଗବାନ ବର୍ତ୍ତମାନ ମୀନ ରାଶିରେ ସଞ୍ଚାର କରୁଛନ୍ତି ଆପଣଙ୍କର ଭାଗ୍ୟ ସ୍ଥାନରେ। ତେଣୁ ଶନି ହେଉଛନ୍ତି ଆପଣଙ୍କର ଭାଗ୍ୟକୁ ରୁଲିଂ କରୁଥିବା ଗ୍ରହ, ଯିଏକି ଭାଗ୍ୟ ସ୍ଥାନରେ ସଞ୍ଚାରିତ ଅଛନ୍ତି। ସୁନ୍ଦର ସ୍ଥିତି ରହିଛି। ଯଦି ବୈବାହିକ ଜୀବନକୁ ବିଚାର କରିବା, ବୈବାହିକ ଜୀବନର ସ୍ୱାମୀ ହେଉଛନ୍ତି ଶନି ଭଗବାନ। ଆପଣଙ୍କର ଶନିଙ୍କର ସଞ୍ଚାର ମୀନ ରାଶିରେ ରହିଛି, ଭାଗ୍ୟ ସ୍ଥାନରେ। ଅନେକ ଶୁଭଫଳ ଆପଣ ପ୍ରାପ୍ତ କରିବେ। ଯଦି ଆପଣଙ୍କ ବିଗତ ସମୟରେ କିଛି ମନାନ୍ତର ମତାନ୍ତର ରହିଛି, ମତ ପାର୍ଥକ୍ୟ ରହିଛି କିମ୍ବା ବୈବାହିକ ଜୀବନରେ କିଛି ସମସ୍ୟା ଉପୁଜୁଛି, ତାହା ଦୂରୀଭୂତ ହେବ। ଯେଉଁମାନେ ଆଶାୟୀ ଅଛନ୍ତି ବିବାହ କରିବା ପାଇଁ, ଆପଣଙ୍କ ପାଇଁ ସୁଯୋଗ ସୃଷ୍ଟି ହେବ। ଆପଣ ବିବାହ ବନ୍ଧନରେ ମଧ୍ୟ ଆବଦ୍ଧ ହୋଇଯିବେ। ଅତ୍ୟନ୍ତ ସୁନ୍ଦର ସମୟ ରହିଛି। ଶନି ଭଗବାନ ବିଳମ୍ବରେ କରିଥାନ୍ତି, କିନ୍ତୁ ଆପଣଙ୍କ ପାଇଁ ଅତ୍ୟନ୍ତ ସୁନ୍ଦର ଫଳ ପ୍ରଦାନ କରିବେ ଶନି ଭଗବାନ। କର୍କଟ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ବହୁତ ଭଲ ରହିଛି ଆପଣଙ୍କର ବୈବାହିକ ଜୀବନ। ଯେଉଁମାନେ ବ୍ୟାପାର ଇତ୍ୟାଦି କରୁଛନ୍ତି, ତାଙ୍କ ପାଇଁ ଅତ୍ୟନ୍ତ ସୁନ୍ଦର ସୁଯୋଗ ସୃଷ୍ଟି ହେବ। ବ୍ୟବସାୟରେ ଯଦି ଆପଣ କିଛି ସମୟ ଧରି ଅସୁବିଧାରେ ଅଛନ୍ତି, ଲାଭ ଆସିପାରୁନି, ବିଜନେସରେ ସମସ୍ୟା ହେଉଛି, ଷ୍ଟାଫ୍ ମାନଙ୍କର ରିଟେନସନ୍ ରହୁନି, ଯଦି ଆପଣ ଏମିତି କିଛି କଷ୍ଟରେ ପଡ଼ିଛନ୍ତି, ନିଶ୍ଚିତ ଭାବରେ ସେ ସମୟ ମଧ୍ୟ ଦୂରୀଭୂତ ହେବ। ଶନିଙ୍କର ସ୍ଥିତି ମାର୍ଚ୍ଚ 29ରୁ ରାଶି ପରିବର୍ତ୍ତନ କରୁଛନ୍ତି। ଅତ୍ୟନ୍ତ ସୁନ୍ଦର ସମୟ ରହିଛି ଆପଣମାନଙ୍କ ପାଇଁ। କର୍କଟ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ବ୍ୟବସାୟରେ ଉନ୍ନତି ପରିଲକ୍ଷିତ ହେବ। ଯଦି ଆପଣଙ୍କର କ୍ୟାରିୟରକୁ ବିଚାର କରିବି, କ୍ୟାରିୟର ସ୍ଥାନରେ ରବି ରହିଛନ୍ତି। ଏପ୍ରିଲ ମାସରେ କ୍ୟାରିୟରରେ ଏକ ନୂତନ ଆଶା ଆପଣ ପାଇପାରିବେ, କିନ୍ତୁ ଏ ବର୍ଷଟିର ଆରମ୍ଭରୁ ଆପଣ ଅନେକ କଷ୍ଟ ପାଇଛନ୍ତି। କ୍ୟାରିୟରରେ ସମସ୍ୟା ଲାଗି ରହିଛି। ଆପଣ ଚାକିରି କ୍ଷେତ୍ରରେ ହେଉ, ଆପଣଙ୍କର ବିଜନେସ୍ କ୍ଷେତ୍ରରେ ହେଉ, ଏସବୁ କ୍ଷେତ୍ରରେ ଆପଣଙ୍କୁ ଅନେକ ସମସ୍ୟା ଆସିଛି, ଲାଭ ମିଳିନାହିଁ। ମଙ୍ଗଳଙ୍କର ସ୍ଥିତି ବହୁତ ସମୟ ଧରି ଖରାପ ରହିଛି, କିନ୍ତୁ ରବିଙ୍କର ସଞ୍ଚାର ଆପଣଙ୍କୁ ଏକ ମାସ ପର୍ଯ୍ୟନ୍ତ, ଏପ୍ରିଲ 15 ତାରିଖରୁ ଆପଣଙ୍କର ମେ ମାସ 15 ତାରିଖ ପର୍ଯ୍ୟନ୍ତ ଶୁଭ ସ୍ଥିତି ରଖିବ। ଏ ସମୟରେ ଆପଣଙ୍କୁ ଉନ୍ନତି ଆସିବ, ବିଜନେସରେ ମଧ୍ୟ ଲାଭ ପାଇବେ, ତା ସହିତ କ୍ୟାରିୟରରେ ମଧ୍ୟ ଯେଉଁ ସମସ୍ୟା ଉପୁଜିଛି ତାହା ମଧ୍ୟ ଦୂରୀଭୂତ ହେଇଯିବ। ଅନେକ ଶୁଭ ଫଳ ଆପଣ ପ୍ରାପ୍ତ କରିବେ। ଯଦି ଆପଣଙ୍କ ଲାଭ ସ୍ଥାନକୁ ଦେଖିବି, ଇନକମ୍ ସ୍ଥାନକୁ ଦେଖିବି, ବିଚାର କରିବି, ଅତ୍ୟନ୍ତ ସୁନ୍ଦର ରହିଛି। ଆପଣ ଏ ସମୟରେ ଆପଣଙ୍କର ଆଶା ଠାରୁ ଅଧିକ ଆପଣ ଧନ ପ୍ରାପ୍ତ କରିବେ। ନିଜ ପରିବାରରୁ ଏବଂ ନିଜର ବ୍ୟବସାୟରୁ, ନିଜର ବଡ଼ ଭାଇଙ୍କ ଠାରୁ ଏବଂ ଆପଣଙ୍କର ନିଜର ପିତାଙ୍କ ଠାରୁ ମଧ୍ୟ ଧନ ପ୍ରାପ୍ତ କରିବାର ଯୋଗ ରହିଛି, ସୁନ୍ଦର ଯୋଗ ରହିଛି। ଆପଣ ଭୂମି, ବାହନ, ଗାଡ଼ି ଏସବୁ କ୍ରୟ ମଧ୍ୟ କରିପାରିବେ ଏବଂ ଏଇ ଧନ ଯେଉଁ ଆପଣ ସଞ୍ଚିତ କରିବେ, ତା ଆପଣଙ୍କର ବ୍ୟାଙ୍କ ବାଲାନ୍ସରେ ସଞ୍ଚିତ ହୋଇପାରେ କିମ୍ବା ଆପଣ କୌଣସି ଆସେଟ୍ରେ ବା କୌଣସି ଦ୍ରବ୍ୟ ଯାହା ଆପଣଙ୍କର ଭବିଷ୍ୟତ ଜୀବନକୁ ସୁଧାର କରିବ, ସେପରି ଏକ ଦ୍ରବ୍ୟ ଆପଣ ଘରକୁ କ୍ରୟ କରିପାରନ୍ତି। ନିଜର ଜମିଟିଏ, ନିଜର ଗାଡ଼ିଟିଏ, ଭୂମିଟିଏ, ସୁଖ ସୁବିଧା ସାଧନ କରିବା ପାଇଁ ଯାହା ସବୁ ଆସବାବପତ୍ର ରହିଛି, ତାହା ଆପଣ କ୍ରୟ କରିପାରନ୍ତି। ଅନେକ ଶୁଭଫଳ ରହିଛି ଏ ବର୍ଷଟିରେ। ଯଦି ଦ୍ୱାଦଶ ସ୍ଥାନକୁ ବିଚାର କରିବି, ଦ୍ୱାଦଶ ଅଧିପତି ବୁଧ, ଯିଏକି ଆପଣଙ୍କର ଏ ସମୟରେ ସଞ୍ଚାର କରୁଛନ୍ତି ଭାଗ୍ୟ ସ୍ଥାନରେ ଶୁକ୍ରଙ୍କ ସହିତ, ଏକ ସୁନ୍ଦର ଯୋଗ ରହିଛି। ଆପଣ ଅତ୍ୟନ୍ତ ଭାଗ୍ୟଶାଳୀ ରହିବେ ଏ ସମୟରେ। ଆପଣ ଯାହା ଆଶା କରିଛନ୍ତି, ଯାହା ଚେଷ୍ଟା କରୁଛନ୍ତି, ଯେଉଁ ଜିନିଷ ପ୍ରତି ଆପଣ ବ୍ୟତୀତ ଅଛନ୍ତି, ପାଇବା ପାଇଁ ଇଚ୍ଛୁକ ଅଛନ୍ତି, ତାହା ଆପଣଙ୍କୁ ଅନେକ ସହଜରେ ପ୍ରାପ୍ତ ହେବ। ଏ ସମୟ ଅତ୍ୟନ୍ତ ସୁନ୍ଦର ରହିଛି। ରାଶ୍ୟାଧିପତି ଆପଣଙ୍କର ହେଉଛନ୍ତି ଚନ୍ଦ୍ର ଏବଂ ମଙ୍ଗଳଙ୍କର ପ୍ରତିକାର ମଧ୍ୟ କରନ୍ତୁ। ରାଶି ଉପରେ ମଙ୍ଗଳଙ୍କର ସଞ୍ଚାର ରହିଛି। ମଙ୍ଗଳଙ୍କର ଦାନ କରନ୍ତୁ, ଆପଣଙ୍କୁ ଅନେକ ଶୁଭ ଫଳ ମିଳିବ। ମା ବଗଳାମୁଖୀଙ୍କର ପୂଜା କରନ୍ତୁ, ଆପଣ ଅତ୍ୟନ୍ତ ସୁନ୍ଦର ଏବଂ ଶୁଭ ଫଳ ପ୍ରାପ୍ତ କରିବେ। ତା ସହିତ ଆପଣ ଏକ ତିନିମୁଖୀର ରୁଦ୍ରାକ୍ଷକୁ ନିଜର ଗଳାରେ ପକେଇକି ରଖନ୍ତୁ, ଆପଣଙ୍କର ଯାହା ସମସ୍ୟା ରହିଛି ତାହା ଦୂରୀଭୂତ ହେବ। ରହୁଛି, ନମସ୍କାର। ଆମ ଚ୍ୟାନେଲ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ରେ ପ୍ରେସ୍ କରନ୍ତୁ, ସେୟାର କରନ୍ତୁ।